ସକାଳୁ ସକାଳୁ ବୁଢ଼ୀ ମାଉସୀଟି ନିଜ ଭଙ୍ଗା ଘରକୁ ସଫା କରି ଚାଲିଥାନ୍ତି। ଭଙ୍ଗା ଇଟା ଓ ଟାଇଲ୍କୁ ସଜାଡ଼ୁଥାନ୍ତି, ଯେମିତି କିଛି ସ୍ମୃତି ସାଉଁଟୁଛନ୍ତି। ବୟସ ଓ ଦାରିଦ୍ର୍ୟ ଭାରରେ ଦେହ ନଇଁ ଗଲାଣି, ଏବେ ପାଇଖାନାରେ ବିତୁଛି ଜୀବନ। ଯୋଉଠି ମଣିଷ ଅଧ ଘଣ୍ଟା ବି ରହିବା ଅସମ୍ଭବ, ସେଇଠି ମା ଝିଅ ରହୁଛନ୍ତି। ଅସହ୍ୟ ବୃଦ୍ଧାଙ୍କ ପାଇଁ ପାଇଖାନା ପାଲଟିଛି ବେଡ୍ରୁମ୍, କିଚେନ୍ ଓ ଡାଇନିଂ ରୁମ୍। 4-5 ଫୁଟ ଚଉଡ଼ାର ପାଇଖାନା ଯୋଉଠି ଜଣେ ବୁଲିବା କଷ୍ଟକର, ସେଠି ବୃଦ୍ଧା ଜଣକ ଶୋଇବାଠାରୁ ଆରମ୍ଭ କରି ଖାଇବା ବସିବା ସବୁକିଛି କରୁଛନ୍ତି। ଖରା ବର୍ଷା ଶୀତରୁ ରକ୍ଷା ପାଇବା ପାଇଁ ଏହି ପାଇଖାନା ପାଲଟିଛି ଏକମାତ୍ର ଆଶ୍ରୟସ୍ଥଳ। ତେବେ ଖରା ଶୀତ ଦିନରେ କଷ୍ଟେ ମଷ୍ଟେ ଚଳି ଯାଉଥିଲେ, ହେଲେ ବର୍ଷା ଆସିଲେ ଦୁଃଖ ବଢ଼ିଯାଉଛି। ପବନ ବର୍ଷାରେ ଏବେ 20 ତାରିଖରୁ ଭାଙ୍ଗି ଯାଇଛି। କେମିତି ବର୍ତ୍ତମାନ ଚଳୁଛନ୍, କେଉଁଠି ରହୁଛ ନା କ'ଣ? ଆମେ ପାଇଖାନା ଘରେ ରହୁଛେ, ଆଉ ମାଗି ଯାଚିକିରି ଖାଉଛେ। ହ୍ୟାଣ୍ଡିକପ୍ ଝିଅ ତ ଗୋଟେ ଅଛି, ମୁଁ ତାକୁ ଧରିକିରି ଆଉ ମାଗିକିରି ଆଣିକି ଦଉଛି ସଫାଇତେ, ଆଉ ଆମେ ଚଳିବା ଘର କ'ଣ। ଆଜ୍ଞା, ଆପଣମାନେ ଦେଖୁଥିବା ଏ ବୃଦ୍ଧା ଜଣକ ହେଉଛନ୍ତି ଶଙ୍ଖ ବାସକ। କେବଳ ଦିବ୍ୟାଙ୍ଗ ଝିଅଟିକୁ ଛାଡ଼ିଲେ ତାଙ୍କର ନିଜର ବୋଲି କେହି ନାହାନ୍ତି। ଗରିବୀ ସହିତ ଅସହାୟତା ତାଙ୍କୁ ବାଧ୍ୟ କରିଦେଇଛି ଏହି ପାଇଖାନାରେ ଜୀବନ ବିତେଇବା ପାଇଁ। ଏ ପାଇଖାନା ଭିତରେ ଜୀବନ ସହ ସଂଘର୍ଷ କରୁଛନ୍ତି ବୃଦ୍ଧା ଏବଂ ତାଙ୍କର ଦିବ୍ୟାଙ୍ଗ ଝିଅ, ଯେଉଁ ଦୃଶ୍ୟକୁ ଦେଖିଲେ ଆପଣଙ୍କ ଆଖିରେ ବି ଲୁହ ଜକି ଆସିବ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ଭାଲିଆଡିହା ପଞ୍ଚାୟତର ମଝିଆଣୀ ଗାଁରେ, ଯେଉଁ ଦୃଶ୍ୟ ସମସ୍ତଙ୍କୁ ମର୍ମାହତ କରିଛି। ସୂଚନା ମୁତାବିକ କାଳ ବୈଶାଖୀ ବର୍ଷା ଶଙ୍ଖ ବାସକଙ୍କ ଘରକୁ ଭାଙ୍ଗି ରୁଜି ମାଟିରେ ମିଶାଇ ଦେଇଛି। ଘରର ଛପର ସମ୍ପୂର୍ଣ୍ଣ ଉଡ଼ି ଯାଇଛି ପବନରେ, ଯାହାଫଳରେ ମା ଝିଅ ଏବେ ବାସହରା ହୋଇପଡ଼ିଛନ୍ତି। ସ୍ୱାମୀ 10 ବର୍ଷ ହେଲା ଆରପାରିକୁ ଚାଲି ଯାଇଛନ୍ତି, କେବଳ ଚାଉଳ ଭତ୍ତା ଟଙ୍କା ଉପରେ ନିର୍ଭର କରି ବଞ୍ଚୁଛନ୍ତି ଏ ମା ଝିଅ ଦୁଇଜଣ। ଅର୍ଥ ଅଭାବରୁ ମୁଣ୍ଡ ଉପରେ ଚାଳ ନଥିବା ଯୋଗୁଁ ପାଇଖାନା ଘରେ ବିତୁଛି ମା ଝିଅଙ୍କ ଜୀବନ। ଏଭଳି ଅବସ୍ଥାରେ ମା ଝିଅଙ୍କୁ ଘର ଖଣ୍ଡେ ଯୋଗାଇ ଦେବା ପାଇଁ ସ୍ଥାନୀୟ ବାସିନ୍ଦା ଗୁହାରି କରିଛନ୍ତି। ଇଏ ଦେଲା ଖାଇଲା, ଆସିଲେ ଖାଇଲା, ଆଉ କେଠୁ ପାଇବେ ସେମାନେ? ଆଉ ସେ ଦଉଛନ୍, ଖାଉଛନ୍, ଆଉ ଯାହା ମୁଠେ ପାଉଛନ୍ ଖାଉଛନ୍, ସେ ଦେଇ ଶୋଉଛନ୍। ଆଉ ଘର ତ ତାଙ୍କର ଭାଙ୍ଗି ଯାଇଛି, ବର୍ତ୍ତମାନ କ'ଣ ସରକାରକୁ କ'ଣ ଅପିଲ କରିବେ? ଘର ଗୋଟେ ତାଙ୍କୁ ଦିଆଯାଉ, ବହୁତ ହଇରାଣ ହଉଛନ୍। ଆଉ ସେଠି ରହୁଛନ୍ କି? ଏଠି ପାଇଖାନା ଘରେ ରହୁଛନ୍। ଆଉ ଏମିତି ମାଗି ଯାଚିକିରି ଖାଉଛନ୍, ଆଉ ଯିଏ ଯାହା ଦଉଛନ୍ ଖାଉଛନ୍। ଆଉ କହୁଛି ଘର ଖଣ୍ଡେ ଦଉନ, ତାଙ୍କର ବହୁତ ହଇରାଣ ହଉଛନ୍, ଆଉ କିସ କରିବ, ଏମିତି ହୋଇଗଲେ ବହୁତ ହଇରାଣ ହଉଛନ୍। ମାନେ ଦେଖିବାକୁ ବାକି ରହିଲା ଏ ମା ଝିଅଙ୍କର ଅବସ୍ଥା କେବେ ସୁଧୁରୁଛି, ଆଉ ଏମାନଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ କେବେ ମିଳୁଛି। ମୟୂରଭଞ୍ଜରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିତ୍ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।